ଲାଗି ଜଳିଗଲା 30 ଧାନ କଟା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜୁନାପାଣି ଗ୍ରାମ ପଞ୍ଚାୟତ ଅଧୀନ ରାବଣଗୁଡ଼ା ଗ୍ରାମରେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ 30 ଧାନ ଗଦା ନିଆଁ ଲାଗି ପଡ଼ିଯାଇଛି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକର ଜୁନାପାଣି ଗ୍ରାମ ପଞ୍ଚାୟତର ଅଧୀନ ରାବଣଗୁଡ଼ା ଗ୍ରାମର ଗୁରୁବନ୍ଧୁ ଭତ୍ରା, ମନୋବୋଧ ଭତ୍ରା, ଚୈତନ୍ୟ ଭତ୍ରା, ଗଙ୍ଗାଧର ଭତ୍ରା, କୁମ ଭତ୍ରା, ମାନସିଂ ଭତ୍ରା, ବନସିଂ ଭତ୍ରା, ଉଦ୍ଧର୍ବ ଭତ୍ରା, ଖଗ ଗୌଡ଼, ସୁରେନ୍ଦ୍ର ଭତ୍ରା, ମାଧବ ଗୌଡ଼, ମକରନ୍ଦ୍ର ଭତ୍ରା, ଭଗବାନ ଭତ୍ରା ଓ ଘାସିରାମ ପୂଜାରୀଙ୍କ ନିଜ ଜମିରେ ଚାଷ କରିଥିବା ଧାନ ଆଣି ଗୋଟିଏ ଖଳାରେ ଗଦା କରି ରଖିଥିଲେ। ଆଜି ଅପରାହ୍ନରେ ସେହି ଧାନ ଗଦାରେ ଅଚାନକ କୌଣସି ପ୍ରକାରର ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହୋଇଥିଲେ। ତେଣୁ ଗ୍ରାମବାସୀ ଡାବୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ଗାଡ଼ି ଆସି ପହଞ୍ଚିବା ବେଳକୁ 80% ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ 2-3 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପାଖ ଗ୍ରାମରେ ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲେ। ସେହି ସମୟରେ ଧାନ ଗଦା ନିଆଁ ଲାଗିଯାଇଥିବା ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ଡାବୁଗାଁ ତହସିଲଦାରଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ସମସ୍ତେ ଗରିବ ଚାଷୀ ହୋଇଥିବା ହେତୁ ଡାବୁଗାଁ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ କରି ଚାଷୀମାନଙ୍କୁ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଏଥିରେ ବିଧାୟକଙ୍କ ସମେତ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ମଧ୍ୟ ଘଟଣାସ୍ଥଳରେ ଚାଷୀମାନଙ୍କୁ ଆଶ୍ୱାସନା କରିଥିଲେ। ଆପଣମାନଙ୍କ ଏକ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା ଡାବୁଗାଁ କୃଷ୍ଣଚନ୍ଦ୍ର ଭର୍ତ୍ତାଙ୍କ ରିପୋର୍ଟ।